ବଢ଼ୁଛି ଟେଷ୍ଟିଂ, ବଢ଼ୁଛି ପଜିଟିଭ୍। ରାଜ୍ୟରେ 22% ଉପରେ ସଂକ୍ରମଣ ହାର, ଆସନ୍ତା 2 ସପ୍ତାହରେ ବଢ଼ିବ ମୃତ୍ୟୁ ସଂଖ୍ୟା। ନିୟନ୍ତ୍ରଣ ଲାଗି ମେ ଶେଷ ଯାଏଁ ଲକ୍ଡାଉନ୍ ଜରୁରୀ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସ୍ପୁଟନିକ୍ ଭି ଦର ପ୍ରକାଶ କଲା ଡକ୍ଟର ରେଡ୍ଡି ଲାବ। ଡୋଜ୍ ପିଛା ମୂଲ୍ୟ 948 ଟଙ୍କା, 5% GST ପରେ ରେଟ୍ ରହିବ 995। ଭାରତରେ ଉତ୍ପାଦନ ହେଲେ ହ୍ରାସ ପାଇପାରେ ମୂଲ୍ୟ। ସୈତାନ ସମୀର ବର୍ବରକାଣ୍ଡ, ପତ୍ନୀ ସହ 5 ବର୍ଷର ଶିଶୁକୁ ଟାଙ୍ଗିଆରେ ଆଣି ହତ୍ୟା। କୋରାପୁଟ ହରଡ଼ଗୁଡ଼ା ଗାଁରେ ଚାଞ୍ଚଲ୍ୟ, ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ହତ୍ୟାକାରୀକୁ ଧରିଲା ପୋଲିସ। ରାଜ୍ୟ ସରକାରଙ୍କୁ କରୋନା ଚିନ୍ତା, ଆସନ୍ତା 17 ବସିବ ସର୍ବଦଳୀୟ ବୈଠକ। ଭିସିରେ ଯୋଗଦେବେ ବିଧାୟକ, ହସ୍ପିଟାଲରେ ବେଡ୍ ଓ ଅକ୍ସିଜେନ୍ ପ୍ରସଙ୍ଗ ଉଠାଇବ କହିଲା କଂଗ୍ରେସ। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନର ଅଷ୍ଟମ କିସ୍ତି। 9,50,00,000 ମିଳିଲା 19,000 କୋଟି। ଯୋଜନାରେ ପ୍ରଥମ ଥର ପାଇଁ ଯୋଡ଼ି ହେଲା ବେଙ୍ଗଲ। ଦେଶର ଅନ୍ନଦାତାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ କରୋନାର ନୂଆ ରେକର୍ଡ, 24 ଘଣ୍ଟାରେ 12,390 ପଜିଟିଭ। ଖୋର୍ଦ୍ଧାରେ ସଂଖ୍ୟା 2,000 ପାର, ଗୋଟିଏ ଦିନରେ ସର୍ବାଧିକ 22 ଜୀବନ ନେଲା ଭାଇରସ। ଏବଂ ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା, ପଣସ ବୋଝେଇ ଟ୍ରକ୍ରେ ନେଉଥିବା ବେଳେ ଧରିଲା କୋରାପୁଟ, ଲମତାପୁଟ ଓ ନନ୍ଦପୁର ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40,00,000 ଟଙ୍କା।